3 ବର୍ଷ ହେଲା ଚାଲିଛି, ଆଗରୁ ତ ନଥିଲା। ଆଗରୁ 2019 ମସିହା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା, ତାହେଲେ କାହିଁକି 20 ମସିହାରେ ଏପରି ହେଲା? ଜଣେ ସେବକ ଇଣ୍ଟେନ୍ସନାଲି ଜାଣିଶୁଣିକରି ସେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। 19 ମସିହା ପର୍ଯ୍ୟନ୍ତ ଯଦି ପୂଜା ପଣ୍ଡା 3 ପଟ ଆଗ ଲାଇକ୍ କରୁଥିଲେ, ବଡ଼ ସେବକ ତାପରେ 24 ପଟ ପଇତା ଲାଇକ୍ କରୁଥିଲେ। ପୂଜା ପଣ୍ଡା ପୂଜା ପାଇଁ, ଯାତ୍ରା ପୂଜା ପାଇଁ 3 ପଟ ପଇତା ଲାଇକ୍ କରନ୍ତି, ବଡ଼ ସେବକ ମାନେ ବେଶ ପାଇଁ 24 ପଟ ପଇତା ଲାଇକ୍ କରନ୍ତି। ସିଏ ତାକୁ ମାନିବାକୁ ନାରାଜ, ଆମେ ସବୁତକ ପଇତା ଲାଇକ୍ କରିବୁ ତାଙ୍କର ଜିଦି। ତେଣୁକରି ସିଏ 20 ମସିହାରେ ଜିଦି କରିବାରୁ ନୀତିରେ ବିଶୃଙ୍ଖଳା ହେଲା, ତେଣୁକରି ବିଶୃଙ୍ଖଳାର ବନ୍ଦ ରହିଛି, ଆଉ ଆମେ କ'ଣ କରିପାରିବୁ ତା ଉପରେ? ତ ଆଜି କ'ଣ ମହାପ୍ରଭୁ ଲିଙ୍ଗରାଜ ଉପବାସ ରହିବେ, ଆପଣମାନଙ୍କ ଉପବାସ ରହିବେ? ଆଜ୍ଞା, ଆଜି ଲିଙ୍ଗରାଜ ମହାପ୍ରଭୁ ଏମିତି 3 ବର୍ଷ ହେଲା ଉପବାସ ରହୁଛନ୍ତି, ମହାଦୀପ ଉଠିପାରୁନାହିଁ। ଏଥିପାଇଁ ମନ୍ଦିର ପ୍ରଶାସନକୁ ଆମେ ଲେଖିକିରି ଦେଇଥିଲୁ 2 ମାସ ପୂର୍ବରୁ, ଯେ ଆପଣ କୋର୍ଟରୁ ଗୋଟେ ଅନ୍ତରୀଣ ଆଦେଶ ଆଣନ୍ତୁ, ଠାକୁରଙ୍କ ନୀତି କିପରି ଭାବରେ ଶୃଙ୍ଖଳିତ ଭାବରେ ପରିଚାଳିତ ହେବ। ସେଥିରେ ମନ୍ଦିର ପ୍ରଶାସନ କୌଣସି କୋର୍ଟରୁ ଅନ୍ତରୀଣ ଆଦେଶ ଆଣିପାରିଲେ ନାହିଁ, ତେଣୁକରି ଏ ନୀତିକାନ୍ତି କିଛି ସ୍ୱାଭାବିକ ହୋଇପାରିଲାନି। ଠାକୁର ଉପାସରେ ଅଛନ୍ତି, ଆମେ କ'ଣ ଖାଇକି ବସିବୁ? ଆମେ ବି ସେମିତି ଉପାସରେ ରହିବୁ, ଯେତେବେଳେ ଇଚ୍ଛା ହେବ ଜଳଖିଆ ଟିକେ ଖାଇବୁ, ଆଉ ଚୁଡ଼ା ଟିକେ ଖାଇବୁ, କ'ଣ ଖାଇବୁ, କ'ଣ କରିବୁ? ତ ବଡ଼ୁ ନିଜକର କ'ଣ ଦାବି? ତାଙ୍କର ଦାବି ଆମେ ସବୁତକ ପଇତା ଲାଗି କରିବୁ, କିନ୍ତୁ ସେ ବୁଝୁନାହାନ୍ତି ଯେ ଅନ୍ୟ ଗୋଟେ ସେବକ ମଧ୍ୟ ଅଛି ଯିଏକି କରୁଥିଲା 19 ମସିହା ପର୍ଯ୍ୟନ୍ତ। ତାହେଲେ ଆଜି ପର୍ଯ୍ୟନ୍ତ ତୁମେ ଚୁପ୍ ହେଇ ବସିଥିଲ କେମିତି, କିଛି ତ କହୁନଥିଲ? 19 ମସିହା ପର୍ଯ୍ୟନ୍ତ ଠିକ୍ ଚାଲିଥିଲା, 20 ମସିହାରେ କାହିଁକି ଏ କଥା ବାହାର କରୁଛ ଯେ ଆମେ ସବୁତକ ଲାଗି କରିବୁ? କାହିଁକି ସେଇଟା ଠିକ୍ କଥା ନୁହେଁ। 19 ମସିହା ଯେମିତି ଚାଲିଥିଲା ସେମିତି ଚାଲୁ, ସେଇ ଅନୁସାରେ ନୀତି ଚାଲୁ। ତାପରେ କୋର୍ଟରେ କେସ୍ ଅଛି, କୋର୍ଟରୁ ଡିସିସନ୍ ଯାହା ଆସିବ, ତୁମେ ଯଦି ସବୁ ଲାଗି କରିବ କୋର୍ଟ କହିବେ ତୁମେ ଲାଗି କରିବ, ନାହିଁ ଯଦି ଆମକୁ କହିବେ ଲାଗି କରିବାକୁ ଆମେ ଲାଗି କରିବୁ। ତୁମେ ସେପର୍ଯ୍ୟନ୍ତ ନୀତିଟାକୁ କାହିଁକି ବିଶୃଙ୍ଖଳା କରୁଛ? ଆମର କହିବା କଥା ଏହା, 3 ପଟ ପଇତା ଯେମିତି ପୂଜା ପଣ୍ଡା ଆଗ ଲାଗି କରୁଥିଲେ ପୂଜା ପାଇଁ, ତୁମେ ଲାଇକ୍ କରୁଥିଲ ବେଶ ପାଇଁ। ତୁମର କାମ ହେଲା ବେଶ କରିବା, ତୁମେ ତ ପୂଜା କରିପାରିବନି, ପୂଜା ପଣ୍ଡା ପୂଜା ପାଇଁ ପୂଜା କରିକି 3 ପଟ ଲାଇକ୍ କରିବ, ତୁମେ ବେଶ ପାଇଁ 24 ପଟ ଲାଇକ୍ କରିବ, କିଏ ମନା କରୁଛି? ଆମେ ତ ମନା କରୁନୁ, ଆମେ ତ କ'ଣ? ଗତକାଲି ଠାରୁ ବଡ଼ସିଂହାର ବେଶ ଠାରୁ ନୀତିକାନ୍ତି ବନ୍ଦ ରହିଛି, ମହାପ୍ରଭୁ ଲିଙ୍ଗରାଜ ଉଠିନାହାନ୍ତି, ଦାନ୍ତ ପାଣି କରିନାହାନ୍ତି, ଉପବାସରେ ଆଜି ରହିବେ, ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ନା ନାହିଁ, ଭୋଗରାଗ ଲାଗିପାରିବ ନା? ଦୋନୁମାରୁ ଦର୍ଶନ କରିବା ଉଚିତ ନୁହେଁ, କିନ୍ତୁ ଏ ବଡ଼ ସେବକମାନେ ତାଙ୍କ ହାତରେ ଚାବି ରହୁଛି ବୋଲି ସେମାନେ ମନ୍ଦିର ଖୋଲି ଦେଉଛନ୍ତି, ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି, ଯାହାଫଳରେ କି ଲୋକମାନେ ଯାଇକି ଦର୍ଶନ କରୁଛନ୍ତି। ଲୋକ କିଛି ଜାଣୁନାହାନ୍ତି ଯେ ପ୍ରକୃତରେ ଠାକୁରଙ୍କର ଆଳତି ହେଇନି, ଅବକାଶ ହେଇନି, କିଛି ହେଇନି, କିପରି ଭାବରେ ଠାକୁର ଭୋଗ ଗ୍ରହଣ କରିବେ, କିପରି ଭାବରେ ଫୁଲ ବେଲପତ୍ର ଗ୍ରହଣ କରିବେ, ଏଗୁଡ଼ାକ ହେବା ଉଚିତ ନୁହଁ। ଏଗୁଡ଼ା ପୁରା ମନ୍ଦିର ବନ୍ଦ ରହିବା କଥା, କିନ୍ତୁ ତାଙ୍କୁ କିଏ କହିବ? ପ୍ରଶାସନ କହିକି ବନ୍ଦ ଗତକାଲି ଠାରୁ ନୀତିକାନ୍ତି ବନ୍ଦ ରହିଛି, ଆଜି କୌଣସି ନୀତିକାନ୍ତି ହେବନି, ଯାହା ହେବ ଆସନ୍ତାକାଲି ଠାରୁ ଆଜ୍ଞା ଯାହା ହେବା କଥା ହେବ।